ହରେ କୃଷ୍ଣ। ଦିନେ ନାରଦ ମୁନି ବିଷ୍ଣୁ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ହରିନାମର ମହିମା କ'ଣ? ଦୟାକରି ମୋତେ କୁହନ୍ତୁ। ତାହା ଶୁଣି ଭଗବାନ ବିଷ୍ଣୁ କହିଲେ, ମୃତ୍ୟୁଲୋକକୁ ଯାଅ ଏବଂ ସେହି କୀଟକୁ ହରିନାମର ଶ୍ରବଣ କରାଅ। ନାରଦ ମୁନି ସେମିତି ହିଁ କଲେ। ହରିନାମ ଶୁଣିଲା ପରେ ସେହି କୀଟର ମୃତ୍ୟୁ ହୋଇଗଲା। ତାପରେ ଭଗବାନ କହିଲେ, ଦୁଃଖ କରନି, ଏବେ ଯାଅ, ସେହି ପ୍ରଜାପତିଟିକୁ ହରିନାମ ଶୁଣାଅ। ହରିନାମ ଶୁଣିଲା ପରେ ସେହି ପ୍ରଜାପତିର ମଧ୍ୟ ମୃତ୍ୟୁ ହୋଇଗଲା। ନାରଦ ମୁନି ଭଗବାନଙ୍କ ନିକଟକୁ ଗଲେ ଏବଂ ଭଗବାନ ପୁନଶ୍ଚ ତାଙ୍କୁ କହିଲେ, ବର୍ତ୍ତମାନ ସେହି ହରିଣ ନିକଟକୁ ଯାଅ ଏବଂ ହରିନାମ ଶୁଣାଅ। ସେହିପରି ହରିଣ ମଧ୍ୟ ହରିନାମ ଶୁଣିଲା ପରେ ତା'ର ମୃତ୍ୟୁ ହୋଇଗଲା। ଭଗବାନ କହିଲେ, ଏବେ ଯାଅ, ସେଇ ବାଛୁରୀଟିକୁ ମୋର ନାମ ଶ୍ରବଣ କରାଅ। ଯେମିତି ବାଛୁରୀଟି ହରିଙ୍କ ନାମ ଶୁଣିଲା, ତାହାର ମଧ୍ୟ ମୃତ୍ୟୁ ହୋଇଗଲା। ପୁଣି ଭଗବାନ କହିଲେ, କାଶୀ ରାଜାଙ୍କର ଗୋଟିଏ ପୁତ୍ର ସନ୍ତାନର ଜନ୍ମ ହୋଇଛି, ଏବେ ତୁମେ ତାଙ୍କୁ ମୋର ନାମ ଶ୍ରବଣ କରାଅ। ନାରଦ ମୁନି ବିଚଳିତ ହୋଇ କହିଲେ, ପ୍ରଭୁ, ଆପଣ ମୋତେ କ'ଣ ପାଇଁ ବଦନାମ କରିବା ପାଇଁ ଚାହୁଁଛନ୍ତି? ଭଗବାନ କହିଲେ, ନା ନା, ତୁମେ ଯାଅ ଏବଂ ମୁଁ ଯେପରି କହିଲି ସେପରି କର। ଯେମିତି ନାରଦ ମୁନି ସେହି ଛୁଆଟିକୁ ହରିନାମ ଶୁଣାଇଲେ, ସେଇ ଛୁଆଟି କହିଲା, ପ୍ରଣାମ ପ୍ରଭୁ, ମୁଁ ସେହି କୀଟ ଯାହାକୁ ଆପଣ ପବିତ୍ର ହରିନାମର ଶ୍ରବଣ କରାଇଥିଲେ। ତାପରେ ମୁଁ ପ୍ରଜାପତି, ହରିଣ ଏବଂ ଗୋଟିଏ ବାଛୁରୀର ଜନ୍ମରୁ ମୁକ୍ତି ପାଇ ବର୍ତ୍ତମାନ ସର୍ବଶ୍ରେଷ୍ଠ ମଣିଷର ଜନ୍ମ ପାଇବାର ସୁଯୋଗ ପାଇଛି, ତାହା ପୁଣି ଜଣେ ରାଜାଙ୍କର ପୁତ୍ର ରୂପରେ। ଏଥିରୁ ଆମେ ଦେଖିଲେ, ଗୋଟିଏ ସାମାନ୍ୟ କୀଟ ହରିଙ୍କ ନାମ ପ୍ରଭାବରୁ ଗୋଟିଏ ସର୍ବଶ୍ରେଷ୍ଠ ମନୁଷ୍ୟ ଯୋନିକୁ ପ୍ରାପ୍ତ କଲା। ସେହିପରି ଗୋଟିଏ ମନୁଷ୍ୟ ହରିଙ୍କ ନାମ ସାହାଯ୍ୟରେ ଭଗବାନଙ୍କ ଧାମ ଅର୍ଥାତ୍ ମୋକ୍ଷ ପ୍ରାପ୍ତି ହୋଇପାରିବ। ହରେ କୃଷ୍ଣ।